ଆଉ ବଢ଼ିଆ ଘରଟେ କରିଛନ୍ତି। ଆଉ ଦିଦି, ମଞ୍ଜି ସବୁ ପକେଇ ଦେଇଛନ୍ତି। କେତେ ବେଡ୍ କରିଛନ୍ତି ଏଠି? ଗଣିଥିଲେ ବେଡ୍? 120 ଖଣ୍ଡେ। ଏଥିରେ ସବୁ କ'ଣ ଖାଲି ଖାଲି, ଏଟାକୁ ଘୋଡ଼େଇ ନାହାନ୍ତି? ନା ସାର୍, ଏଟା ସରିଯାଇଛି। ଗୋଟେ ଗୋଟେ ଫୁଟୁଛି ବୋଲି ସେଇଥିପାଇଁ ତାକୁ ବାହାର କରାହେଇନି। ଏଟା ସରିଯାଇଛି। ଆଉ ଇଏ ଯୋଉଟା ନୂଆ? ନୂଆ ସାର୍ ସେପଟ ଅଛି, ଢଙ୍କା ହେଇଛି, ଖୋଲା ହେଇନି। ଆଚ୍ଛା, ଏଇଗୁଡ଼ା ଓହଳିଛି କ'ଣ? ସ୍ପ୍ରିଙ୍କଲର ଆଉ ଫଗର। ସ୍ପ୍ରିଙ୍କଲର। ସ୍ପ୍ରିଙ୍କଲରରେ କ'ଣ ହେଉଛି? ପାଣି ଛିଞ୍ଚିବା ପାଇଁ ସ୍ପ୍ରିଙ୍କଲରଟା, ଆଉ ଫଗରଟା ହେଲା କୁହୁଡ଼ି କରେଇବ, ଥଣ୍ଡା କରେଇବ। ଓହୋ, କ'ଣ ଏଥର ଆପଣ କୋଉ ଏସ୍ଏଚଜିରେ? ତାରା ତାରିଣୀ। କିଛି ସୁବିଧା ପାଇଛନ୍ତି? ହଁ ସାର୍, ଆମର ଯାଇଛି ତ, ଆସିନି ସୁବିଧା। ଏଇ ଯୋଉ ସ୍ପ୍ରିଙ୍କଲର ଫ୍ରିଙ୍କଲର, ଏଇଟା କ'ଣ ଫ୍ରିରେ ନା କିଛି ଟଙ୍କା ଦେଇକି ଆଣିଛନ୍ତି? ନା, ଆମର ଦିଆ ପଇସା ଦିଆ ହେଇକି ଆସିଛି। ଆସିଛି। କୋଉ କୋଉ ହର୍ଟିକଲଚର ଡିପାର୍ଟମେଣ୍ଟର ବା ଓଡ଼ିଶା ଜୀବିକା ମିଶନ ତରଫରୁ କିଛି ସୁବିଧା? ସାର୍ ନେଇଛନ୍ତି, ନାଁ ନେଇଛନ୍ତି, କିନ୍ତୁ ଆସିନାହାନ୍ତି। ମ୍ୟାଡ଼ାମ ଆସିନାହାନ୍ତି ଭିଜିଟିଂରେ ତ, ସେଇଥିପାଇଁ ଇଏ ଆଉ କିଛି ମିଳି ଏପର୍ଯ୍ୟନ୍ତ ହେଇନି, ହବ ୟା ପରେ। ଆଉ ଆମ ଏସ୍ଏଚଜିରେ ଯେହେତୁ ଅଛନ୍ତି, ଆମ ମହିଳା ମହାସଂଘରୁ କିଛି ଲୋନ୍ ଫୋନ୍ ସବୁ ନେଇକି କିଛି କରିଛନ୍ତି? ଆଜ୍ଞା। କେତେ ଟଙ୍କା ପାଇଛନ୍ତି? 30,000। ଆଚ୍ଛା, 30,000 ଆଣିକି ଆପଣ ବିଜନେସ୍ କରୁଛନ୍ତି, ନାଇଁ କି? ଆଜ୍ଞା। ଲାଭ କେତେ ହେଉଛି? କେତେ ଭଳିଆ ଇନକମ୍ ହେଉଛି ପର ଡେ ଭଳିଆ? ଯୋଉ ଛତୁ ବାହାରୁଛି, କେତେ ଟଙ୍କା ଭଳିଆ ବାହାରୁଛି? ସାର୍, ଆମର ତ ନୂଆ ଏବେ, ତଥାପି ଦିନକୁ 10 କିଲୋ 12 କିଲୋ ଏମିତି ଛତୁ ଯାଉଛି। ବଢିଆ। ବେପାରୀ ରେଟ୍ରେ ଦିଆ ହଉଛି ଆଉ। ବେପାର ରେଟ୍ ଏଇଠି ଲୋକ ନେଇଯାଉଛନ୍ତି, ବେପାରୀ ଆସିକି? ହଁ। ହଁ, ଭଲ ହେଇଛି। ଆଉ ତାହେଲେ ଏଇଭଳି 10-12 କିଲୋ ହେଲେ ପାଖାପାଖି ମାସକୁ କେତେ ଇନକମ୍ ହେଉଥିବ ଆପଣଙ୍କର? ଫୁଟା ଛତୁ 30 ସାର୍ ଯାଉଛି, 140ର ଫୁଟା ଛତୁ ଯାଉଛି। ହଁ, କଥା ଖାଲି ଆମେ ଜାଣିବାର ଥିଲା। ଆପଣଙ୍କ ନାଁଟା ଟିକେ ଭଲି କୁହନ୍ତୁ, ସେଟା ସମସ୍ତେ ଜାଣିବେ। ମୁଁ ତାରା ତାରିଣୀ ଏସ୍ଏଚଜିର ମେମ୍ବର କନକଲତା ଗିରି। କନକଲତା ଗିରି। କେତେ ଜଣ ସଦସ୍ୟ ଅଛନ୍ତି ଆପଣଙ୍କର? 10 ଜଣ। 10 ଜଣ। କେବେଠୁ ଏଇଟା ଆରମ୍ଭ କରିଛନ୍ତି? ସାର୍, ଆମର ଏପ୍ରିଲ ମାସରୁ ଆରମ୍ଭ ହେଇଥିଲା ଘରଟା। ଏଇ ଏପ୍ରିଲ 2021? ଆଜ୍ଞା। ଆଚ୍ଛା। 2021 ଏପ୍ରିଲରୁ ଆମର ଆରମ୍ଭ ହେଇଛି। ଆଉ ବଢ଼ିଆ, ଠିକ୍ ଅଛି। ଆପଣ ଟ୍ରେନିଂ ନେଇଥିଲେ? ଆଜ୍ଞା। କେଉଁଠି ନେଇଥିଲେ ଟ୍ରେନିଂ? ଆମର ପ୍ରଥମ ଟ୍ରେନିଂ ଥିଲା ପିରାହାଟ। ବିରାଟ। ସେକେଣ୍ଡ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ? ଆଜ୍ଞା। ଓଏଲ୍ଏମ୍ ଆଉ ହର୍ଟିକଲଚର ଡିପାର୍ଟମେଣ୍ଟ କନଭର୍ଜେନ୍ସରେ ଆପଣଙ୍କୁ ଦିଆଯାଇଥିଲା ଟ୍ରେନିଂ? ପିରାହାଟରେ ଦିଆହେଇଥିଲା। ସେକେଣ୍ଡ ଟ୍ରେନିଂଟା ସେ ଓଏଲ୍ଏମ୍ ତରଫରୁ ଦିଆହେଇଥିଲା ବାଘୁରାରେ। ଧନ୍ୟବାଦ। କାଢ଼ିକି ପୁଣି ନୂଆ ବେଡ୍ ଦେବେ? ଆଗେ ଏଇ ଯୋଉ ବେଡ୍ ବିଶୋଧନ ହବ। ବିଶୋଧନ ପରେ, ତାପରେ 8 ଦିନ ପରେ, ତାପରେ ପୁଣି ନୂଆ ବେଡ୍ ପଡିବ, ବିଶୋଧନର 8 ଦିନ ପରେ। ପରେ ନୂଆ ବେଡ୍ ପଡ଼ିବ। କ'ଣ କେମିତି ପକଉଛନ୍ତି ଆର କହିପାରିବେ ଶୈଳୀଟା? ଛଣ ସାର୍ କଟା ହଉଛି, ତାର ମାପ ରଖିକି ଛଣ କଟା ହଉଛି, ଆଉ ମୂଳଠୁ ଅଗ ପର୍ଯ୍ୟନ୍ତ ତାର ସମାନରେ କଟା ହଉଛି। ଆଉ ତାପରେ 12 ଘଣ୍ଟା ସାର୍ ଛଣ ଭେଦୁଛି। ଯିଏ ନରମ ଛଣ ସେ ଭେଦୁଛି 12 ଘଣ୍ଟା, ଯିଏ ଟିକେ ଟାଣ ଛଣ ସେ 14 ଘଣ୍ଟା ଭେଦୁଛି। ଆଉ ଭେଦି ସାରିଲା, 14 ଘଣ୍ଟା ଭେଦୁଛି, ତାପରେ ଭେଦି ସାରିଲା ପରେ ଆମର ଗୋଟେ ଘଣ୍ଟା ଛଣା ହେଇକି ରହୁଛି। ତାପରେ ଛଣ ଛଣା ସରିଲା ପରେ ଶୁଖି ଯାଇଛି, ଛଣ ଓଦା ଥିବ କିନ୍ତୁ ହାତରେ ପାଣି ଲାଗୁନଥିବ। ତାପରେ ମଞ୍ଜି ପଡୁଛି, ମଞ୍ଜି ମଞ୍ଜି ଉପରେ ବେସନ ପଡୁଛି, ତାପରେ ଢଙ୍କା ହଉଛି, ତାପରେ ସେଇଟା କେତେ ଦିନ ଭିତରେ ପୁଣି ଛତୁ ହେଉଛି? ପକେଇବାର 9 ଦିନ ପରେ ଆମର ଖୋଲାଯିବ, ପଲିଥିନ ଖୋଲାଯିବ ଏୟାର ନବା ପାଇଁ। ଏୟାର ନେଲେ ତାର କଢ଼ ଗୁଡାକ ଆସିବ। ତାପରେ 12 ଦିନ ପରେ ଛତୁ ଆସୁଛି। ଏ ତ ଗୋଟେ ବିରାଟ ସେଡ୍ କରିଛନ୍ତି। ଆଉ ଏଠି ଯୋଉ କ'ଣ କହିଲେ ସେଟା? ଫଗର। ଫଗର ଆଉ ସ୍ପ୍ରିଙ୍କଲର। ଆଜ୍ଞା। ଏଇଟା ଲଗେଇଛନ୍ତି ମାନେ ଟିକେ ଥଣ୍ଡା ରଖିବା ପାଇଁ ଅଞ୍ଚଳ? ଆଜ୍ଞା ସାର୍, ଗରମ ହେଲା ବେଳକୁ ଶୁଖି ଯାଉଛି, ବେଡ ଗୁଡା ଶୁଖି ଯାଉଛି, ସେଇ ସମୟର ଫଗର ଚଲା ହଉଛି ଆଉ ସ୍ପ୍ରିଙ୍କଲର ଚଲା ହଉଛି। ଠିକ୍ ଅଛି। ଆମେ ବି ଏଇ ଭଲ ବେଡ୍ଟେ ଅଛି, ଆମେ ବି ଆଣିବା। ଅଲଗା ଯୋଉ ଛତୁ ଚାଷୀ ଚାହୁଁଛନ୍ତି ଟ୍ରେନିଂ ପାଇଁ, ଆମେ ବି ଏଠିକି ଆଣିବା। ଟିକେ ଆପଣଙ୍କର ସହଯୋଗ ରହିବ। ଆଜ୍ଞା। ଆଉ ଯୋଉ 30,000 ଟଙ୍କା ଆପଣ ପାଇଛନ୍ତି କହୁଛନ୍ତି ମହାସଂଘରୁ, ଆଜ୍ଞା। ସେଟା ଏଥିରେ କିଛି କାମ ଲାଗିଛି ନା ଅଲଗା କାମ ଲଗେଇଛନ୍ତି? ନା, ଏଇଥିରେ ହିଁ ଲାଗିଛି ଏଇ ସାର୍। କୁହନ୍ତୁ। ମାନେ ସାର୍, ଯୋଉ ଆମର ଯୋଉ ଆସିଥିଲା ଲୋନ୍ ଆସିଥିଲା, ଏଇ ସେଡନେଟ୍ ଆଉ ଏଇ ଯୋଉ ଫଗର ଫଗର ଯୋଉ ଆସିକି ଲଗା ହେଲା, ଯୋଉ ଛତୁ ବେଡକୁ ଥଣ୍ଡା କରିବା ପାଇଁ, ଆମର ସେଇ ସମୟର ସେଇଟା କାମରେ ଆସିଥିଲା। ଆଚ୍ଛା, ତାହେଲେ ଆପଣ ପୁଣି ମାନେ ଏଇଭଳି ଗୋଟିଏ ୟୁନିଟ୍ କରିଛନ୍ତି, ଆଉ ଏସ୍ଏଚଜିର ଅନ୍ୟ ମେମ୍ବର ଏଠି ସହଯୋଗ କରୁଛନ୍ତି ନା ଏକା କରୁଛନ୍ତି? ସହଯୋଗ ଅଛି ସାର୍। ସମସ୍ତେ ମିଶିକି କରୁଛନ୍ତି ତ? କିଛି ଲୋକଙ୍କର ସହଯୋଗ ଅଛି। ଆଚ୍ଛା, ଏଇ ଯେଉଁ ଫଣ୍ଡସ୍ ପାଉଛନ୍ତି, ଏଟାକୁ ନିଜ ମାନେ ଦୈନନ୍ଦିନ ଚଳନରେ ବ୍ୟବହାର କରୁଛନ୍ତି? ଆଜ୍ଞା। ଆପଣ ଓଡ଼ିଶା ଜୀବିକା ମିଶନରୁ କିଛି ଲାଭବାନ ହେଉଛନ୍ତି ନା କିଛି ନାହିଁ ସେମିତି? ସାର୍, ଓଡ଼ିଶା ଜୀବିକା ମିଶନର ସହାୟତାରେ ହିଁ ଆମେ ଏଇଟା ଆରମ୍ଭ କରିଛୁ। ଧନ୍ୟବାଦ, ଧନ୍ୟବାଦ। ଠିକ୍ ଅଛି, ଯଦି ଆମର କିଛି ଆବଶ୍ୟକତା ପଡ଼ିଲା କୌଣସି ଛତୁ କରିବା ପାଇଁ, ଯେଉଁ ଏସ୍ ଏଚ୍ ଜି ଆଗ୍ରହୀ ଅଛନ୍ତି, ଆମେ ଏଇଠିକି ଆଣିବୁ ଏକ୍ସପୋଜରରେ ଆଉ ଆପଣ ଦେଖେଇବେ, ଆପଣ ତାଙ୍କୁ ଟିକେ କିଛି ଟ୍ରେନିଂ ବି ଦେବେ କେମିତି ଛତୁ ଗୁଡ଼ାକ ଆମର ଚାଷ କରାଯାଉଛି। ଆଉ ଯଦି ଆବଶ୍ୟକ ପଡ଼େ, ଆପଣଙ୍କୁ ନେଇକି ବି ସେ ଛତୁ ଚାଷ ଜାଗାରେ ଆପଣଙ୍କୁ ସହାୟତାରେ ଆମେ କରେଇବୁ। ବହୁ ଲୋକ ଚାହୁଁଛନ୍ତି ବର୍ତ୍ତମାନ ଛତୁ ଯେହେତୁ ଗୋଟେ ଭଲ ଅର୍ଥକରୀ ଜିନିଷଟା ବା ଭଲ ଆପଣଙ୍କର ଗେଷ୍ଟ ଆସନ୍ତୁ କିମ୍ବା ଘରେ ବି ସାଧା ଯେଉଁମାନେ ଖାଉଛନ୍ତି, ତ ଛତୁଟା ଗୋଟେ ଭଲ ତରକାରୀ ବା ଭଜା କରିବା ପାଇଁ ଲୋକଙ୍କୁ ଭଲ ହେଉଛି। ତ ନିଶ୍ଚିତ ଭାବରେ ଆମେ ଡାକିବୁ ଆପଣଙ୍କୁ, ସେସବୁ ଜାଗାକୁ ଯିବେ ଆଉ ଆମର ଯେଉଁ ଏଇ ଅଞ୍ଚଳର ଯେଉଁ ଏସ୍ ଏଚ୍ ଜି ମେମ୍ବର ମାନେ ଚାହୁଁଛନ୍ତି, ତାଙ୍କୁ ଟିକେ ସହଯୋଗ କରିବେ, ସେ କେମିତି ଆଗକୁ ଆଗକୁ ଉନ୍ନତି କରିବେ। ତେଣୁ ଆମେ ଯାହା ଜାଣିଲୁ, ଓଡ଼ିଶା ଜୀବିକା ମିଶନ ସହାୟତାରେ ଆପଣ ଏତିକି ବାଟ ଯାଇଛନ୍ତି। ଆଉ ନିଶ୍ଚିତ ଭାବରେ ଏଇଟା ଆମେ ଧନ୍ୟବାଦ ଦେବା ଓଡ଼ିଶା ଜୀବିକା ମିଶନକୁ। ଏ ହେଉଛନ୍ତି ତାରାତାରିଣୀ ଏସ୍ଏଚ୍ଜିର କନକଲତା ଗିରି ଓ କେତେଜଣ ସଦସ୍ୟ, ଯେଉଁମାନେ ଛତୁ ଚାଷକୁ ନିଜର ବୃତ୍ତି ଭାବେ ଗ୍ରହଣ କରିଛନ୍ତି ଏବଂ ଛତୁ ଚାଷରୁ ଉତ୍ପନ୍ନ ହେଉଥିବା ଛତୁକୁ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦେଖୁଛନ୍ତି, ବର୍ତ୍ତମାନ ତାଙ୍କର ଆକ୍ଟିଭ୍ ବେଡ୍ 120ଟି ଅଛି। ଆଉ ଏଇ ଯେଉଁ ପଚି ଯାଇଛି କିଛି ନଡ଼ା, ଏ ନଡ଼ାରୁ ଅଳ୍ପ କିଛି କିଛି ବର୍ତ୍ତମାନ ଛତୁ ବାହାରୁଛି, ତାକୁ ମଧ୍ୟ ସେ ତୋଳୁଛନ୍ତି ଏବଂ ନୂଆ ନଡ଼ା ଦେଇ ପୁଣି ଛତୁ ବେଡ୍ ପ୍ରିପେୟାର କରିବେ। ତେଣୁ ଆମେ ଆଶା କରୁଛୁ, ଓଡ଼ିଶା ଜୀବିକା ମିଶନ ସହାୟତାରେ ଯେମିତି ସେ ଆଗକୁ ଯାଇଛନ୍ତି, ସେଇଭଳି ତାଙ୍କର ପରିବାର ଆର୍ଥିକ କ୍ଷେତ୍ରରେ ସୁଦୃଢ଼ତା ଆସୁ। ଧନ୍ୟବାଦ ଓଡ଼ିଶା ଜୀବିକା ମିଶନ।